त्रिस्तरीय पंचायत निर्वाचन पाई केन्दुझर जिला हाटोटी ब्लॉक सडंग ग्राम पंचायत रे नामांकन पत्र दाखल गोटे स्थिर शासन गोटे 23 वर्ष सुशासन में संगठित बीजेडी कर्मी आज केन्दुझर जिला हाटोटी ब्लॉक सडंग ग्राम पंचायत समिति सभ्य एवं सरपंच पार्थी नामांकन पत्र दाखल कर नवीन सरकार स्थिर शासन को बजाय रखा आज शपथ नहीं सडंग ग्राम पंचायत समस्त अधिवासी आज समिति सभ्य पार्टी जी अच्छा आम गृह आगामी त्रिस्तरीय पंचायत निर्वाचन पर कौन हो जनसाधारण मतामत चलतु आम सहित सीधा सख कथा ଯେତେବେଳେ ଗୋଟେ ନୂଆ ଚେହେରାକୁ ସମସ୍ତେ ଗ୍ରହଣ କରିଛନ୍ତି ସଡ଼ଙ୍ଗ ପଞ୍ଚାୟତ ଅଧିବାସୀମାନେ ଆପଣ ପଞ୍ଚାୟତ ସେତିକି ଭଲ ପାଇବା ଆମେ ଯିବା ଓଡ଼ିଶାକୁ ସ୍ଥିର 23 ବର୍ଷର ସୁଶାସନ ଦେଇଥିବା ନବୀନ ସରକାର ତାଙ୍କ ନେତୃତ୍ୱରେ ଆଜି ସଡ଼ଙ୍ଗ ପଞ୍ଚାୟତରେ ଅନେକ କର୍ମୀଙ୍କର ସମାବେଶ ପଞ୍ଚାୟତ ସଭାପତି ଯିଏ ଅଛନ୍ତି ସେ କ'ଣ କହୁଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ହେବ ତାଙ୍କର ଜନସାଧାରଣଙ୍କ ବାର୍ତ୍ତା ପରିପ୍ରେକ୍ଷୀରେ ସମସ୍ତ ବିଜେଡ଼ି କର୍ମୀମାନେ ଆମେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ସମସ୍ତଙ୍କୁ ଦୀର୍ଘଦିନର ବିଜେଡ଼ି ଦଳ ଆଜି ପର୍ଯ୍ୟନ୍ତ ଆମେ ବିଜେଡ଼ି ସରପଞ୍ଚ ପଞ୍ଚାୟତରୁ କେବେ ବି ହରାଇ ନେଉ ପ୍ରତି ଇଲେକ୍ସନରେ ଆମେ ପଞ୍ଚାୟତର ସରପଞ୍ଚ ସଭ୍ୟ ଜିଲ୍ଲା ପରିଷଦ ସିଟ୍ରେ ଆମେ ଜିତିକି ଆସିଛୁ ତେଣୁକରି ମୁଁ କାମନା କରୁଛି ଏ ପଞ୍ଚାୟତ ଏକ ସ୍ୱାଭିମାନ ପଞ୍ଚାୟତ ଏଥର କର୍ମୀ ଭଳି ଶୃଙ୍ଖଳିତ କର୍ମୀ ଏମାନେ ଦୀର୍ଘଦିନ ରୁହନ୍ତୁ ଏ ସଂଗଠନ ବଞ୍ଚିରହୁ ସମସ୍ତେ ଜିତିକି ପଞ୍ଚାୟତ ନିର୍ବାଚନ ପାଇଁ ଏଠି ଥିବା ଶୃଙ୍ଖଳିତ କର୍ମୀ ଯେଉଁ ଅଛନ୍ତି ଆମ ଗୃହରେ ସେ ରଖିବେ ତାଙ୍କର ମତାମତ ସଡ଼ଙ୍ଗ ଗ୍ରାମ ପଞ୍ଚାୟତର ବିଜେଡ଼ି କର୍ମୀ ଧନ୍ୟବାଦ ଜଣାଇବି ନୂତନ ବର୍ଷ ଅଭିନନ୍ଦନ ଜଣାଇବି ଶୃଙ୍ଖଳିତ କର୍ମୀ ହିସାବରେ ଆଜି 25 ବର୍ଷ ହେଲା ସଡ଼ଙ୍ଗ ପଞ୍ଚାୟତ ଜିତି ଆସୁଛି ତେଣୁକରି ସେହି ଧାରାକୁ ଅବ୍ୟାହତ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ ଆମେ ଆଗାମୀ ଦିନରେ ବି ଜିତିବୁ ନିଶ୍ଚିତ ଜିତିବୁ ଆଉ ବିଜେଡ଼ି ଦଳକୁ ମଜବୁତ କରିବା ପାଇଁ ଅଙ୍ଗୀକାର ବନେଇଛନ୍ତି ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀମାନେ ଆଜି କ'ଣ ହେବ ତାଙ୍କର ଜନସାଧାରଣ ମତାମତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ କି ବାର୍ତ୍ତା ଦେବା ପାଇଁ ଚାହିଁବେ ପଞ୍ଚାୟତ ନିର୍ବାଚନରେ ଏବଂ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ ପ୍ରଥମେ ଷଡ଼ଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ ମୋର ଜୟ ଜଗନ୍ନାଥ ଏବଂ ଆମ ବିଶ୍ୱର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁଶାସନ ଆମେ ସମସ୍ତଙ୍କର ଘରେ ଘରେ ପହଞ୍ଚାଇବୁ ଏବଂ ଓଡ଼ିଶାବାସୀ ସମସ୍ତେ ଉପକୃତ ହୋଇଛନ୍ତି ସେହି ବାର୍ତ୍ତା ନେଇ ଆମେ ସମସ୍ତ ଡୋର୍ ଟୁ ଡୋର୍ ଯିବୁ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବୁ ଆମ ପଞ୍ଚାୟତବାସୀର କର୍ମୀମାନଙ୍କ ହାତ ମୁଠାକୁ ଟାଣ କରିବୁ ଆମ ପଞ୍ଚାୟତବାସୀର କର୍ମୀମାନଙ୍କର ଟିକେ ବି ଯଦି କୋଉଠି ଅସୁବିଧା ହୁଏ ଆମେ ତାଙ୍କ ସୁଖ ଦୁଃଖରେ ଯାଇ ପହଞ୍ଚିବୁ ଏହି ଅଙ୍ଗୀକାର ନେଇ ଆମେ ସମସ୍ତେ ଆଜି ସତସିଂହର ବଳ ନେଇ ସତସିଂହର ଗର୍ଜନ ନେଇ ଏ ଅଞ୍ଚଳରୁ ଧନ୍ୟବାଦ।